ଭୁବନେଶ୍ୱର ରେଳ ଷ୍ଟେସନରେ ଯୁବତୀ ଜଣେ ବସିଛନ୍ତି। ଗୋରା, ହୃଷ୍ଟପୁଷ୍ଟ, ସୁନ୍ଦର ଶରୀର। ବୟସ ବୋଧେ 25 କିମ୍ବା 26 ବର୍ଷ ହେବ। ତାଙ୍କ କାର୍ଯ୍ୟକଳାପ ଦେଖି ଲାଗୁଛି ସେ ମାନସିକ ଶକ୍ତି ହରାଇଛନ୍ତି। ତାଙ୍କ ଇଂଲିଶ ଟୁ ଇଂଲିଶ କଥା ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ସେଠି ଧୀରେ ଧୀରେ ବହୁତ ଲୋକଙ୍କ ଭିଡ଼ ଜମିବାକୁ ଲାଗିଲା। ଠିକ୍ ଏହି ସମୟରେ ଜଣେ ଅଜଣା ଯୁବକ ଆସି ଯୁବତୀ ଜଣକୁ କୁଣ୍ଢେଇ ପକାଇଲେ। ଗାଲରେ ଚୁମ୍ବନ ଦେଇ ବାହୁରେ ଭିଡ଼ି ଧରିଛନ୍ତି ଯୁବକ ଜଣକ। ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି ଯୁବକ ଜଣକୁ। ଠିକ୍ ଏହି ସମୟରେ ଷ୍ଟେସନ ପୋଲିସ ଆସି ସେଠି ପହଞ୍ଚିଲା। କିଏ ଏହି ଯୁବକ ଜଣକ? କାହିଁକି ଜାବୁଡ଼ି ଧରିଛନ୍ତି ଯୁବତୀ ଜଣକୁ? କ'ଣ ଯୁବତୀ ଜଣକ ପ୍ରକୃତରେ ମାନସିକ ରୋଗୀ ନା ନୁହଁ? ପୋଲିସ ଆସି ଯୁବକ ଓ ଯୁବତୀ ଜଣକୁ କ'ଣ କହିଲା? ଏହାର ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଜି ଏହି କାହାଣୀ ମାଧ୍ୟମରେ ଜାଣିବା। ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସ୍ତୁତ କରାଯାଇଥିବା ଆଜିର ନୂଆ କାହାଣୀ ପାଗଳ ପ୍ରେମୀ। ଚାଲନ୍ତୁ ଆରମ୍ଭ କରିବା। ଆଜି 14 ଅକ୍ଟୋବର 2023 ମସିହା। ଭୁବନେଶ୍ୱର ରେଳ ଷ୍ଟେସନରେ ସବୁଦିନ ଭଳି ଆଜି ବି ଲୋକମାନଙ୍କ ଭିଡ଼ ଜମିଛି। ପ୍ଲାଟଫର୍ମର ଗୋଟିଏ ଚେୟାର ଉପରେ ଜଣେ ଯୁବତୀ ବସିଛନ୍ତି। ଯୁବତୀ ଜଣକୁ ଦେଖିଲେ ଏମିତି ଲାଗୁଛି ଶିକ୍ଷିତ ଅଟନ୍ତି, କିନ୍ତୁ ତାଙ୍କ କାର୍ଯ୍ୟ କଳାପ ଦେଖିଲେ ଲାଗୁଛି କି ମାନସିକ ଶକ୍ତି ହରାଇଛନ୍ତି। ଦେହରେ ମଳିନ ବସ୍ତ୍ର, ତାହା ବି ଚିରି ଫାଟି ଯାଇଛି। ମଝିରେ ମଝିରେ ସେ ଇଂଲିଶରେ ମଧ୍ୟ ନିଜକୁ ନିଜେ କଥା ହେଉଛନ୍ତି। ମୁଣ୍ଡର ବାଳଗୁଡ଼ିକ ମୁକୁଳା ହୋଇ ଏଣେ ତେଣେ ଉଡୁଛି। ଶରୀର ଦେଖିଲେ ଲାଗୁଛି କେତେ ଦିନ ହେଲା ଗାଧୋଇ ନାହାନ୍ତି। ଶରୀର ଦେଖି ଅନୁମାନ ହେଉଛି ଯେ ବେଶୀରେ ବେଶୀ 25 କିମ୍ବା 26 ବର୍ଷ ହେବ। ଦେହର ରଙ୍ଗ ଗୋରା, ଶରୀର ଗଠନ ଖୁବ୍ ସୁନ୍ଦର ଅଟେ। ଯୁବତୀ ଜଣକୁ ଦେଖି କେହି କେହି ଭାବୁଛନ୍ତି, ଏତେ ସୁନ୍ଦର ଯୁବତୀ ଜଣକ ପାଗଳ ହୋଇଗଲା। ଭଗବାନଙ୍କ ଇଚ୍ଛା ପାଖରେ ମଣିଷ ବା କ'ଣ କରିବ? ଯୁବତୀ ଜଣକର ଇଂଲିଶ ଓ ଓଡ଼ିଆ ମିଶା କଥା ଶୁଣି ଧୀରେ ଧୀରେ ଲୋକମାନଙ୍କ ଭିଡ଼ ଜମିଗଲା। ଯୁବତୀ ଜଣକ ମଝିରେ ମଝିରେ କହୁଛନ୍ତି, "I love you Mohan. How are you? But I am not fine. Please Mohan, come back to me." Mohan, କ'ଣ ମୋ କଥା ତୁମେ ଶୁଣିପାରୁଛ? ବଟ୍ ନ ଶୁଣିବାର ବାହାନା କରୁଛ ନା? ଓକେ ବାବା, ଓକେ। ଶୁଣ, ନେକ୍ସଟ ଟାଇମ୍ ମୁଁ ତୁମ ସହିତ କେବେ ବି କଥା ହେବିନି। ଏପରି ବହୁତ କିଛି ନିଜକୁ ନିଜେ କଥା ହେଉଥାଏ ଯୁବତୀ ଜଣକ। ଠିକ୍ ଏହି ସମୟରେ 1 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଲା କରମଣ୍ଡଳ ଟ୍ରେନ୍। ଏସି କୋଚ୍ରୁ ଓହ୍ଲାଇଲେ ଜଣେ ଯୁବକ। ହାତରେ ରେଷ୍ଟ ୱାଚ୍, ଆଖିରେ ଦାମିକା ଚଷମା, ଶରୀରରେ କୋଟ୍ ଓ ଗୋଡ଼ରେ ଚମଡ଼ାର ଜୋତା, ହାତରେ ଦାମିକା ସୁଟକେସ୍ ଧରି ଯୁବକ ଜଣକ ଧୀରେ ଧୀରେ ଆଗେଇ ଚାଲିଲେ। କିଛି ଦୂର ଗଲା ପରେ ଦେଖିଲେ ବହୁତ ଲୋକ ଜମା ହୋଇ କିଛି ଦେଖୁଛନ୍ତି। ଯୁବକ ଜଣକ ସେଠାକୁ ଯାଇ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ସେ କ'ଣ କରିବେ କିଛି ଭାବି ପାରିଲେ ନାହିଁ। ଧାଇଁ ଯାଇ ଯୁବକ ଜଣକ ମାନସିକ ଶକ୍ତି ହରାଇଥିବା ଯୁବତୀ ଜଣକୁ କୁଣ୍ଢେଇ ପକାଇଲେ ଓ ଛୁଆଙ୍କ ଭଳି କାନ୍ଦିବାକୁ ଲାଗିଲେ। ସେଠାରେ ଜମା ହୋଇଥିବା ସମସ୍ତ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ଚାହିଁଛନ୍ତି। କିଛି ସମୟ ପରେ ପୋଲିସ ଆସି ଘଟଣା କ'ଣ ବୋଲି ପଚାରିଲା। ଯୁବକ ଜଣକ ନିଜର ଆଇଡି କାର୍ଡ ଦେଖାଇ କହିଲେ, "Please help me." Police ବାବୁ ଜଣକ ସବୁ ଘଟଣା ଜାଣି ସାରିଲା ପରେ କହିଲେ, "ଓକେ, ମୁଁ ଦେଖୁଛି କ'ଣ କରିପାରିବି ଆପଣଙ୍କ ପାଇଁ।" କିଛି ସମୟ ପରେ ପୋଲିସମାନଙ୍କ ସାହାଯ୍ୟରେ ଯୁବକ ଜଣକ ଯୁବତୀକୁ ନେଇ ଭୁବନେଶ୍ୱର ସିଟି ହସ୍ପିଟାଲରେ ପହଞ୍ଚିଲେ। ସେଠିକା ନର୍ସକୁ ଆଇଡି କାର୍ଡ ଦେଖାଇ କହିଲେ, "ପେସେଣ୍ଟକୁ ନେଇ କ୍ଲିନ୍ କରି ଗାଧୋଇ ଦିଅ।" ଯୁବତୀ ଜଣକ ଗାଧୋଇ ସାରି କିଛି ଖାଇ ବେଡ୍ ଉପରେ ବସିଛନ୍ତି। କିଛି ସମୟ ପରେ ଡକ୍ଟର ଆସି ଇଞ୍ଜେକ୍ସନ ଓ ଟାବଲେଟ୍ ଦେଇ ଚାଲିଗଲେ। ଯୁବତୀ ଜଣକ ଏବେ ଖୁବ୍ ନିଦରେ ଶୋଇଛନ୍ତି। ଯୁବକ ଜଣକ ଯୁବତୀର ବେଡ୍ ପାଖରେ ବସିଥାନ୍ତି। ହଠାତ୍ ଜଣେ ବ୍ୟକ୍ତି ଆସି କହିଲା, "ଆରେ ମୋହନ, ତୁମେ ଏଠି? କ'ଣ ହୋଇଛି?" ଏ ପେସେଣ୍ଟ ଜଣକ କିଏ? ଯୁବକ ଜଣକ କହିଲେ, ଆରେ ରମେଶ, ତୁ ଏଠି? ରମେଶ କହିଲା, ହଁ ୟାର, 6 ମାସ ହେଲା ଆସିଷ୍ଟାଣ୍ଟ ଡକ୍ଟର ଭାବେ ନିଯୁକ୍ତି ପାଇଛି। 6 ମାସ ପରେ ରେଗୁଲାର ହୋଇଯିବ। ସେସବୁ ଛାଡ଼, ଆଗ ତୁ କହ, ବେଙ୍ଗାଲୋରରୁ କେବେ ଫେରିଲୁ? ଏ ପେସେଣ୍ଟ ଜଣକ କିଏ? ତୋର ଏମବିବିଏସ୍ର ଫାଇନାଲ ଇୟର କମ୍ପ୍ଲିଟ୍ ହୋଇଗଲା ନା? ଆଉ ତୋ ଲଭ୍ ଷ୍ଟୋରି କ'ଣ ହେଲା? ମୋହନ କହିଲା, ଆରେ ୟାର, ତୁ ଗୋଟେ ଥରେ ଏତେ ପ୍ରଶ୍ନ କଲେ ଉତ୍ତର କିପରି ଦେବି? ଶୁଣୁ, ଏମବିବିଏସ୍ର ଫାଇନାଲ ଇୟର ଟ୍ରେନିଂ କମ୍ପ୍ଲିଟ୍ ହୋଇସାରିଛି। ଆସନ୍ତା 10 ତାରିଖରେ ଏହି ମେଡ଼ିକାଲରେ ଡକ୍ଟର ଭାବେ ଜଏନ୍ ହେବି। ରମେଶ କହିଲା, ଠିକ୍ ଅଛି, ତୋ ଲଭ୍ ଷ୍ଟୋରି କଥା କହ। ଲଭ୍ ଷ୍ଟୋରି କଥା ଶୁଣି ମୋହନ କାନ୍ଦି ପକାଇଲା। ଯୁବତୀ ଜଣକୁ ଦେଖାଇ କହିଲା, ଏ ହେଉଛି ନିଶା ମହାପାତ୍ର, ମୋର ଲଭ୍ ଆଉ ମୋ ଜୀବନ। ରମେଶ ଦେଖିଲା, ବେଡ୍ ଉପରେ ଶୋଇଥିବା ଯୁବତୀ ଜଣଙ୍କର ଶରୀର ଗଠନ ଖୁବ୍ ସୁନ୍ଦର ଅଟେ। ଜହ୍ନ ପରି ମୁହଁଟି ଗୋଲ ଅଟେ। ଶରୀର ଗୋଟିଏ ଚାଉଳରେ ଗଢ଼ା। ଗୋରା ତକ୍ ତକ୍ ଶରୀର, ସତେକି ଗୋଟିଏ ସ୍ୱର୍ଗର ଅପ୍ସରୀ ବେଡ୍ ଉପରେ ଶୋଇଛନ୍ତି। ରମେଶ ତା ଜୀବନରେ ଏତେ ସୁନ୍ଦର ଚେହେରା କେବେ ବି ଦେଖିନଥିଲା। ରମେଶ ଏକ ଲୟରେ ଚାହିଁ ରହିଛି ନିଶା ମହାପାତ୍ରକୁ, ଯେପରିକି ସଜ ଫୁଟା ଗୋଲାପ ପରି ଦେଖିବାକୁ ଲାଗୁଛି। ରମେଶର ଏପରି ରିଆକ୍ସନ୍ ଦେଖି ମୋହନ କହିଲା, ଏ ରମେଶ, କ'ଣ ଦେଖୁଛ? ନିଶା ପରା ଏବେ ଫୁଲ୍ ନିଦରେ ଶୋଇଛି। ଡକ୍ଟର ପରା କିଛି ସମୟ ଆଗରୁ ନିଦ ଔଷଧ ସହ ଅଲଗା ମେଡିସିନ ବି ଦେଇଛନ୍ତି। ସେ ଆସନ୍ତାକାଲି ସକାଳ ସୁଦ୍ଧା ଉଠିବେ ନାହିଁ। ମୁଁ ଆଜି ସକାଳେ ବେଙ୍ଗଲୁରୁରୁ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚି ଦେଖିଲି, ନିଶା ମାନସିକ ଶକ୍ତି ହରାଇ ରେଳ ଷ୍ଟେସନର ଗୋଟିଏ ଚେୟାର ଉପରେ ବସି "ମୋହନ, I love you" କହି ଚାଲିଛି। ମୁଁ କ'ଣ କରିବି କିଛି ଭାବି ନପାରି ଏଠାକୁ ଆଣି ମେଡ଼ିକାଲରେ ଏଡମିଟ୍ କରିଛି। ଏକଥା ଶୁଣି ରମେଶକୁ ଗପ ପରି ଲାଗୁଛି। ରମେଶ କହିଲା, ଆରେ ୟାର, ହେଲେ ନିଶା ମହାପାତ୍ର ପାଗଳ କିପରି ହେଲା, ମୋତେ ଟିକେ ଖୋଲି କରି କହ। ମୋହନ ଦୀର୍ଘ ନିଶ୍ୱାସ ମାରି କହିଲା, ରମେଶ, ତୁମେ ତ ଜାଣ, ଆମ ଘର ଭୁବନେଶ୍ୱର ରେଳ ଷ୍ଟେସନ ଠାରୁ ମାତ୍ର 20 କିଲୋମିଟର ଦୂରରେ। ନିଶା ଓ ମୋର ଗୋଟିଏ ଗାଁରେ ଆମ ଘର। ଆମ ଘରର ଆର୍ଥିକ ଅବସ୍ଥା ଜମା ଭଲ ନୁହଁ। ଆମର କିଛି ଜମି ଅଛି, ସେଥିରୁ ପରିବାର ସୁଖେ ଦୁଃଖେ ଚାଲୁଥାଏ। କିନ୍ତୁ ନିଶା ମହାପାତ୍ର ବହୁତ ଧନୀ ଘରର ଝିଅ ଅଟେ। ନିଶା ମହାପାତ୍ରଙ୍କ ବାପାଙ୍କ 500 ଏକର ଠାରୁ ବି ଅଧିକ ଜମି ଅଛି। ଆମ ପଞ୍ଚାୟତରେ ସବୁଠାରୁ ବଡ଼ ଧନୀ ବ୍ୟକ୍ତି ଅଟନ୍ତି। ଆମ ଗାଁ ସ୍କୁଲରେ ପାଠ ପଢ଼ିବା ବେଳେ ନିଶା ମୋ ପ୍ରତି ଆସକ୍ତି ଥିଲା, କାରଣ ସ୍କୁଲରେ ସବୁ ପରୀକ୍ଷାରେ ନିଶା ପ୍ରଥମ ହୁଏ, ମୁଁ ଦ୍ୱିତୀୟ ସ୍ଥାନରେ ଥାଏ। ଆଉ କେବେ କେବେ ମୁଁ ପ୍ରଥମ ସ୍ଥାନରେ ପାସ୍ କରିବା ବେଳେ ନିଶା ଦ୍ୱିତୀୟ ସ୍ଥାନରେ ପାସ୍ ହୁଏ। ମୁଁ ସ୍କୁଲ ସମୟରେ ବହୁତ ଶାନ୍ତ ସ୍ୱଭାବର ଥିଲି। ପାଠ ଭଲ ତ ମୁଁ ଭଲ। କେବେ ବି ସ୍କୁଲ ଛୁଟି କରିବା ମୋ ଜାତକରେ ଜମା ନଥିଲା। କ୍ଲାସ୍ 10ମରେ ଥିବାବେଳେ ନିଶା ମୋ ସହିତ ବହୁତ ଥର ମିଶିବାକୁ ଚେଷ୍ଟା କରିଛି, କିନ୍ତୁ ମୁଁ ସୁଯୋଗ ଦେଇନି, କାରଣ ମୁଁ ଜାଣିଥିଲି ନିଶା ବହୁତ ବଡ଼ ଘରର ଝିଅ, ମୁଁ ଗୋଟେ ସାଧାରଣ ଘରର ପୁଅ। ତେଣୁ ମୁଁ ତାଠାରୁ ଦୂରେଇ ରହିବାଟା ହିଁ ଉଚିତ ଅଟେ। ହଠାତ୍ ଦିନକର କଥା, ସ୍କୁଲ ଛୁଟି ହେଲା। ସବୁ ପିଲାମାନେ କ୍ଲାସରୁ ବାହାରି ଯାଇଛନ୍ତି। ଶେଷରେ ମୁଁ କ୍ଲାସରୁ ବାହାରି ଯିବା ବେଳେ ନିଶା ମୋ ହାତ ଧରି ନେଲା ଓ ବେଞ୍ଚ ଉପରେ ବସାଇ ଦେଲା ଏବଂ ମୋ ପାଖରେ ବସି କହିଲା, ମୋହନ, ମୁଁ ଦେଖୁଛି ମୋ ସାଙ୍ଗରେ କାହିଁକି କଥା ହେଉନା। ସମସ୍ତଙ୍କ ସାଙ୍ଗରେ କଥା ହୁଅ, କିନ୍ତୁ ମୁଁ କିଛି କହିଲେ ତୁମେ ଚୁପ୍ ରୁହ କାହିଁକି? ଏହି କାହାଣୀର ପରବର୍ତ୍ତୀ ବିଷୟବସ୍ତୁ ଆମେ ଦ୍ୱିତୀୟ ଭାଗରେ ଜାଣିବା। ଦ୍ୱିତୀୟ ଭାଗରେ ନିଶା ଓ ମୋହନ ଲଭ୍ ଷ୍ଟୋରିର କିଛି ରୋମାଣ୍ଟିକ୍ ମୋମେଣ୍ଟ ଆମେ ଆପଣଙ୍କ ସହିତ ସେୟାର କରିବୁ, ଯାହାକି ବହୁତ ରୋମାଞ୍ଚକର ହେବ। ଆମ କାହାଣୀଟି ଯଦି ଆପଣଙ୍କ ହୃଦୟସ୍ପର୍ଶୀ ହୋଇପାରିଛି, ଗୋଟିଏ ଲାଇକ୍ ନିଶ୍ଚୟ କରିବେ। କାହାଣୀଟି ଏପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ମୁଁ ଜୟରାମ ଦାସ। ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।